କିଛିଦିନର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲା କୋଦଳା ସହର ପୁଣି ଅଶାନ୍ତ ହୋଇ ଉଠିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଆଜି ସକାଳୁ କୋଦଳାରେ ଏକ ମର୍ମନ୍ତୁତ ହତ୍ୟାକାଣ୍ଡ କରାଯାଇଛି। ଯାହା କହିବା କୋଦଳା ଅଞ୍ଚଳର ହରିଜନ ସାହିର ଜଣେ ବ୍ୟକ୍ତି ଯିଏ କାଳୁ ଦାସ ରହିଛନ୍ତି, ବୟସ ପାଖାପାଖି 35-40 ବୋଲି ଅନୁମାନ କରାଯାଉଛି, ଏବଂ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡର କାରଣ ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି କି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ କରାଯାଇଛି। ତେବେ ହତ୍ୟାକାଣ୍ଡ ପରେ ସକାଳର ଏହି ହତ୍ୟାକାଣ୍ଡ ଖବର ପ୍ରଚାରିତ ହେବା ପରେ ତୁରନ୍ତ କୋଦଳା ପୋଲିସ ସହିତ ଅନ୍ୟାନ୍ୟ ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ନିଜେ ପୁରୁଷୋତ୍ତମପୁର SDPO ସୂର୍ଯ୍ୟମଣି ପ୍ରଧାନ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଯଦି କହିବା କୋଦଳା ସହର ବର୍ତ୍ତମାନ ଅଶାନ୍ତର ବାତାବରଣରେ ଛାଉଣି ଯାଇଛି। ଅନ୍ୟପକ୍ଷରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକ ସାହି ଲୋକ ନ୍ୟାୟ ଦାବିରେ ସେମାନେ ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। କଣ ହେବେ ଯୋଉ ନିଜ ବଡ ପୁଅ ମାନେ ମୋ ଭାଇ, ମୋ ମା, ତାର ବଡ ମା କଣ ହେଲା, କଣ କାହିଁକି ହତ୍ୟାକାଣ୍ଡ ହେଲା, କେତେବେଳେ ଘଟିଲା, କହିଲେ ହତ୍ୟା କାହିଁକି ହେଲା, ପୂର୍ବ ତ ଶତ୍ରୁ ଥିଲା 10 ବର୍ଷ ତଳୁ, କିନ୍ତୁ ଏବେ ଝଗଡ଼ା 3 ମାସ ତଳେ ହେଇଥିଲା। ମୋ ପୁଅ ତୁଲେ ହେଇଥିଲା, ତା ଭଣଜା ବୋଲି ମୋ ପୁଅକୁ ଆତ୍ମହତ୍ୟା କରିଥିଲେ, ମୋତେ ବି ଆତ୍ମହତ୍ୟା କରିଥିଲେ। ଛାଡ଼ ଝଗଡ଼ା ଗୋଟେ ସାମାନ୍ୟ ଝଗଡ଼ା କହି ଆମେ ଭୁଲି ଯାଇଥିଲୁ, ଆଉ ତାଙ୍କେ ହିଁ ମା ଦେବି ଜାଣିଥିଲେ। ଏବେ କିଏ କିଏ ଆସିଥିଲେ, ମାରିଲେ କ'ଣ କ'ଣ ଧରିବେ? ଲେଡ଼ିସ 5 ଜଣ, ତାଙ୍କର ପୁରୁଷ 5 ଜଣ। କେଉଁଠୁ ସେମାନେ? ଏଇ ସାହିର ସାହି ତାଙ୍କର ଏଇଠି ରେଞ୍ଜର ବଙ୍ଗଳା ସାହି ଅଛନ୍ତି, ପରମ୍ପର ଜାଗାରେ ମାରି ବସୁଛନ୍ତି। ତ କାହିଁକି ମାରିଲେ, କାହିଁକି କାହିଁକି ମାରିଲେ, ଆଜି କ'ଣ ପାଇଁ ମାରିଲେ ଆମେ ଜାଣିନୁ। ଆମେ ଏତେ କଥା କହିପାରୁନୁ, ହଠାତ୍ ମରିଛନ୍ତି ମାନେ ଆମକୁ ନ୍ୟାୟ ଦରକାର, ନାହିଁ ତମକୁ ଫାଶୀ ଦରକାର। ବାସ୍ ଯୋଉ ଶତ୍ରୁ ତାଲି କହୁଛ, ପୂର୍ବ ଶତ୍ରୁତା କ'ଣ ସେଇଟା ହେଇଥିବ? ମୁଁ ଜାଣିନି, ମୁଁ ନଥିଲି, ମୁଁ ଝିଅ, ମୁଁ ଯାଇଥିଲି ବାହାର ଦେଶ, ଆସିଲା ବେଳକୁ ମର୍ଡର ହେଇଛି ଥାନାରେ। ଆଗରୁ କେଉଁଥିପାଇଁ ଝଗଡ଼ା ହେଉଥିଲା? ଝଗଡ଼ା ତାଙ୍କ ବାପା ମରିଯାଇଥିଲା, ଏ ଗାଁ କେସ୍ରେ, ସାହି କେସ୍ରେ, ସାଇଡ଼୍ରେ ଏକ ଇନଭଲ୍ଭ ଅଛନ୍ତି ସେଥିରେ। ଏବେ କେତେଜଣ ଲୋକ ମାରିଛନ୍ତି? ତାଙ୍କେ ଏବେ 2 ଜଣଙ୍କୁ ମାରିଛନ୍ତି, ଜଣେ ହାଫ୍ ମର୍ଡର ହେଇଛି, ଆଉ ଏକ ମାରିଦେଇଛନ୍ତି। ନାଇଁ, କେତେଜଣ କେତେଜଣ ଆସିଥିଲେ? କେତେଜଣ ତାଙ୍କର? 10 ଜଣ। ତ କ'ଣ ଚାହୁଁଛ ଏବେ ବର୍ତ୍ତମାନ, କେମିତି ଭାଇ ତୁମେ କ'ଣ ଚାହିଁବି? ଆଉ ମରୁଡ଼ା ତ ପୋଡ଼ିଦେବେ, ଖାରଜ କ'ଣ ଚାହିଁବି? ଆଉ କ'ଣ ଚାହିଁବି କହୁନାହାନ୍ତି, ତାକୁ କେମିତି ନ୍ୟାୟ ମିଳିବ, ସେମାନଙ୍କୁ କେମିତି ଦଣ୍ଡ ମିଳିବ, କି ମରିକି ଫାଶି ଦିଅନ୍ତୁ। ସ୍ୱାମୀ, ଆଚ୍ଛା କ'ଣ ପାଇଁ ହେଲା ଘଟଣାଟା, କ'ଣ କିଛି ଜାଣିଛନ୍ତି ଆପଣ? ଜାଣିନାହାନ୍ତି? ଆପଣଙ୍କର କେତେଟା ଛୁଆ? ଆଜ୍ଞା, ବର୍ତ୍ତମାନ ଯାହା ହେଇଛି, ଘଟଣା ଘଟିଛି, ବର୍ତ୍ତମାନ ଯେଉଁ ରାସ୍ତା ରୋକ ହେଉଛି, ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ଦରକାର।